ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା କେମିତି ଆପଣମାନେ ଆପଣଙ୍କ ଚେହେରାକୁ ସଫା କରିପାରିବେ, ଯାହାଫଳରେ କି ଆପଣଙ୍କୁ ଆଉ ଫେସିଆଲ କରିବା ପାଇଁ ପଡ଼ିବନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଏତେ ଆପଣ ଯଦି ସଠିକ୍ ଭାବରେ ଆପଣଙ୍କର ଚେହେରାକୁ ସଫା ନ କରନ୍ତି, ତେବେ ମୃତ ଚର୍ମକୋଷ ଗୁଡ଼ିକ ଚର୍ମରେ ଅଟକି ରହିଥାଏ, ଯାହାଫଳରେ ମୃତ ଆପଣଙ୍କର ଚେହେରା ଡଲ୍ ଦେଖାଯିବା ଆରମ୍ଭ ହୁଏ। ଯଦି ଚର୍ମକୁ ସଠିକ୍ ଭାବରେ ସଫା କରାଯାଏ, ତେବେ ଚର୍ମ ଚର୍ମର ଯତ୍ନ ଉତ୍ପାଦକୁ ଭଲ ଭାବରେ ଗ୍ରହଣ କରିବାରେ ସକ୍ଷମ ହୁଏ। ଆଉ ଯଦି ଚେହେରା ସଫା ହୋଇଯାଏ, ତାହେଲେ ଚର୍ମ ଭଲ ହାଇଡ୍ରେସନ୍ ପାଇଥାଏ, ଭଲ ଭାବରେ ଗ୍ଲୋ କରେ, ତା ସହିତ ଚର୍ମ ସୁସ୍ଥ ରହିଥାଏ। ଯଦି ଆପଣମାନେ ଆପଣଙ୍କ ଘରେ ଭଲ ଭାବରେ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ ସଫା କରନ୍ତି, ତାହେଲେ ଆପଣଙ୍କୁ ଆଉ ପାର୍ଲର ଯିବା ପାଇଁ ପଡ଼ିବନି ବା ଦାମୀ ଦାମୀ ଫେସିଆଲ କରିବା ପାଇଁ ଆଉ ପଡ଼ିବନି। ତାହେଲେ ଚାଲନ୍ତୁ ଜାଣିବା କେମିତି କ'ଣ ଆମେ ଫେସ୍କୁ ଘରେ ସଫା କରିପାରିବା। ଫାର୍ଷ୍ଟରେ ନଡ଼ିଆ ତେଲ। ନଡ଼ିଆ ତେଲ ମୁହଁକୁ ଭଲ ସଫା କରିଥାଏ। ଆପଣ ନଡ଼ିଆ ତେଲ ସହିତ ମେକଅପ୍ ମଧ୍ୟ ଛଡ଼େଇ ପାରିବେ। ସେଥିପାଇଁ ଯଦି ରାତିରେ ନଡ଼ିଆ ତେଲ ମୁହଁରେ ଲଗାଯାଏ ଏବଂ ଭଲ ଭାବରେ ହାଲକା ହାତରେ ଯଦି ଘଷାଯାଏ ବା ମସାଜ କରାଯାଏ, ଏହା କେବଳ ମୁହଁରୁ ମେକଅପ୍ ଛଡ଼ାଇ ନଥାଏ, ବରଂ ଗୋଟିଏ ଫେସ୍ର ଗୋଟେ ଗ୍ଲୋ ଆଣିଥାଏ। ସେଥିପାଇଁ ଆପଣ ନଡ଼ିଆ ତେଲକୁ କଟନରେ ନିଅନ୍ତୁ। ଏବେ ଆପଣମାନେ ମୁହଁରେ ଭଲ ଭାବରେ ହାଲକା ହାତରେ କଟନ ସାହାଯ୍ୟରେ ଆପଣଙ୍କ ଫେସ୍ରେ ନଡ଼ିଆ ତେଲଟିକୁ ଲଗାନ୍ତୁ। ଲଗେଇ 2 ମିନିଟ୍ ହାଲକା ମସାଜ ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ଆପଣଙ୍କ ମୁହଁଟିକୁ ଧୋଇ ଦିଅନ୍ତୁ। ସେକେଣ୍ଡରେ କଞ୍ଚା କ୍ଷୀର ମୁହଁରେ ଲଗାଯାଇପାରେ। କଞ୍ଚା କ୍ଷୀର ଚର୍ମକୁ ସଫା କରିଥାଏ ଏବଂ ମୃତ ଚର୍ମକୋଷ ଗୁଡ଼ିକୁ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କଞ୍ଚା କ୍ଷୀର ବ୍ୟବହାର କରିବା ମଧ୍ୟ ବହୁତ ସହଜ ଅଟେ। ସେଥିପାଇଁ ଆପଣ ଗୋଟେ ପାତ୍ରରେ କିଛି କଞ୍ଚା କ୍ଷୀର ନିଅନ୍ତୁ, ସେଥିରେ କଟନକୁ ଡିପ୍ କରନ୍ତୁ, ତାପରେ ଆପଣଙ୍କ ଫେସ୍ରେ ଭଲ ଭାବରେ ଲଗେଇ ନିଅନ୍ତୁ। କିଛି ସମୟ ମସାଜ କରନ୍ତୁ ଆଉ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କର ଫେସ୍ଟିକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଫେସ୍ ପ୍ରାକୃତିକ ବ୍ଲିଚିଂ ଭାବରେ କାମ କରିବ। ଆପଣମାନଙ୍କୁ ଆଉ ଦାମୀ ଦାମୀ ବ୍ଲିଚ୍ କରିବା ପାଇଁ ଆପଣଙ୍କ ଫେସ୍ରେ ଆଉ ପଡ଼ିବ ନାହିଁ। ଧୀରେ ଧୀରେ ଆପଣଙ୍କ ଫେସ୍ର ଚମକ ଆସିବା ଆରମ୍ଭ ହୋଇଯିବ। ସେମିତି ଆପଣମାନେ କାକୁଡ଼ି ରସକୁ ବି ୟୁଜ୍ କରିପାରିବେ। କାକୁଡ଼ି ରସ ଚର୍ମ ପାଇଁ ଅନେକ ଲାଭ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆପଣମାନେ ଟମାଟୋ ରସକୁ କାକୁଡ଼ି ସହିତ ମିଶାଇ ଫେସ୍ ସଫା କରିବା ପାଇଁ ୟୁଜ୍ କରନ୍ତି, ତ ସବୁଠୁ ବେଷ୍ଟ। ସେଥିପାଇଁ ଆପଣ କିଛି କାକୁଡ଼ି ରସ ନିଅନ୍ତୁ, ତା ସହିତ ଟମାଟୋ ରସ ନିଅନ୍ତୁ, ମିକ୍ସ କରିଦିଅନ୍ତୁ। ଫେସ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗେଇ ଛାଡ଼ି ଦିଅନ୍ତୁ। ତାପରେ ଫେସ୍ଟିକୁ ଧୋଇ ଦିଅନ୍ତୁ। ସେମିତି ଆପଣମାନେ ମହୁକୁ ବି ୟୁଜ୍ କରିପାରିବେ। ମହୁ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ଅଟେ। ମହୁ ଚର୍ମକୁ ଭଲ ଭାବରେ ସଫା କରିଥାଏ। ମହୁରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମଧ୍ୟ ରହିଥାଏ, ଯାହା ଚର୍ମକୁ ନଷ୍ଟ କରୁଥିବା ରେଡ଼ିକାଲରୁ ଦୂରେଇ ରଖିଥାଏ। ସେଥିପାଇଁ ଆପଣ ମୁହଁକୁ ହାଲକା ଓଦା କରନ୍ତୁ, ତାପରେ ଚର୍ମରେ ମହୁ ଘଷିବା ଆରମ୍ଭ କରନ୍ତୁ। କିଛି ସମୟ ଛାଡ଼ି ଦିଅନ୍ତୁ, ତାପରେ ଚର୍ମଟିକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଫେସ୍ ଗ୍ଲୋ କରିବା ସହିତ ସଫ୍ଟ ହେବା ସହିତ ଚକଚକିଆ ଦେଖାଯିବା ଆରମ୍ଭ ହୋଇଯିବ। ସେମିତି ଆପଣମାନେ ଆଳୁ ରସକୁ ବି ବ୍ୟବହାର କରିପାରିବେ। ଆଳୁ ରସ ବ୍ଲିଚିଂ ଗୁଣରେ ଭରପୁର। କେବଳ ଚର୍ମକୁ ସଫା କରେ ନାହିଁ, ବରଂ ଦାଗ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, କିଛି ଆଳୁ ରସ ବାହାର କରିବେ, ଆପଣଙ୍କ ଫେସ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲଗେଇ ଛାଡ଼ିଦେବେ। ତାପରେ ଆପଣମାନେ ଫେସ୍ଟିକୁ ଧୋଇଦେବେ। ଦେଖିବେ, ଆପଣଙ୍କର ଫେସ୍ ଗ୍ଲୋ କରିବା ଆରମ୍ଭ କରିବ। କିନ୍ତୁ ଆପଣମାନେ ସବୁଦିନ କରିବା ପାଇଁ ଦରକାର ନାହିଁ। ସପ୍ତାହରେ ଥରେ କି ଦୁଇଥର କଲେ ଯଥେଷ୍ଟ ହେଇଯିବ। ତ ଆପଣମାନେ ଏବେ ଜାଣିପାରିଲେ କ'ଣ କ'ଣ ସବୁ ଘରୋଇ ଜିନିଷ ୟୁଜ୍ କରି ଆପଣଙ୍କର ଫେସ୍କୁ ଗ୍ଲୋ କରିପାରିବେ ବା ସଫା କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଆଉ ପାର୍ଲର ଯିବା ପାଇଁ ପଡ଼ିବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।